ଭଗବାନ କଥା ମନେ ପଡ଼ୁନି ନା? ସଂସାରରେ ମାୟା ଭିତରେ ଫସିକି ଅଛି ମନ। କ'ଣ କରିବୁ ସେ କଥା ଚିନ୍ତା କର। ସମସ୍ତେ ଭାଇ, ଆଜିକା ସମୟରେ ଗୋଟେ କଥା ଦେଖ, ଏ ଟୁ ଜେଡ଼୍ ଯିଏ ବି ଯେଉଁଠି ବି କାମ କରୁ, ସେ ଖଟୁଛି, ପଇସା ନେଇକି ଆସୁଛି। ତାର କର୍ମର ଫଳଟା କ'ଣ? ଆମେ ଖଟୁଛନ୍ତି, ପଇସାଟା ଆମକୁ କିଏ ଦେଉଛି? ସେଟା ହେଉଛି ତା କର୍ମର ଫଳ। ସାର୍ଟ ପ୍ୟାଣ୍ଟ, ଖାଇବା ଖାଇବା, ଏ ଟୁ ଜେଡ଼୍ ଯାହା ବି କିଛି ଦରକାର ହେଉଛି, ଆବଶ୍ୟକ ଆମର, ଆମେ ସେ ପଇସାରେ କିଣୁଛନ୍ତି। ତ ଆମେ ସେ କର୍ମର ଫଳଟା ଏଇଠି ପାଇଗଲେ। ତ ଯେତେବେଳେ ମଣିଷ ମରିଯାଉଛି, ଉପରକୁ ଯାଉଛି, ସେଠି ବି ତାର କିଛି ବିଚାର ଥିବ। ଏଠି ଯେମିତି ଆମେ ଯେତିକି ଦିନ ବଞ୍ଚୁଛନ୍ତି, ଆମର ବଞ୍ଚିବା, ଘର ସଂସାର, କାମ ଯେମିତି ଆମର ରହିଛି, ସେଗୁଡ଼ା ଉପରେ ବି ମରିଗଲା ପରେ ଉପରକୁ ଯେତେବେଳେ ଯାଉଛନ୍ତି, ଶାସ୍ତ୍ର ବି କହିଛି ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ତ ତା ପାଇଁ ବି ମଣିଷ ଯେତେବେଳେ ହେଉଛି ମରିଯାଉଛି, ଉପରକୁ ଯାଉଛି, ତା ପାଇଁ ବି କିଛି ବିଚାର ହେବ କି ମଣିଷ କ'ଣ ପୁଣ୍ୟ କଲା କି କ'ଣ ଖରାପ କାମ କଲା, କ'ଣ କଲା, ସବୁ ତାର ପାଇଁ ବି ବିଚାର ଥିବ ନା। ତମେ ଏମିତି ଏଠି ଭୁଲ କଲାବେଳକୁ ତମକୁ ଗୁରୁ ହଉ, ବାପା ମା ହଉ, ଦଣ୍ଡ ଦେଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ତ ଉପରକୁ ଗଲେ ବି ସେଠି ବି ଭଗବାନ ତମ ପାଇଁ କିଛି ପ୍ରାୟଶ୍ଚିତ୍ତ ରଖିଥିବେ କି ନାହିଁ? ତ ଯିଏ ବି ବୁଝିଛ, ତ ଚେଷ୍ଟା କର ନିଜ ଘରବାଲାଙ୍କୁ ବୁଝିବା ପାଇଁ, କାହିଁକିନା ସେମାନେ ଜାଣିନାହାନ୍ତି, କାହିଁକିନା ତାଙ୍କ ହାତରେ ବହୁତ କମ୍ ସମୟ ଅଛି। କିନ୍ତୁ ତମ ମାଇଣ୍ଡରେ ପଶିଯାଇଛି ତ ହଁ, ତମେ ତାଙ୍କୁ ବୁଝାଅ। ସେ ଯଦି ବୁଝୁନାହାନ୍ତି, ତାହେଲେ ତାଙ୍କୁ ବୁଝାଅ, ଚେଷ୍ଟା କର। ତାପରେ ଯଦି ସେ ମାନୁନାହାନ୍ତି, ତାହେଲେ କେହି କାହା କର୍ମରୁ ଟିକେ ନେଇପାରିବେନି ଭାଇ। ସେଠି ବାପ ଛିଡ଼ା ହେଇଥିବ, ସେଠି ମା ଛିଡ଼ା ହେଇଥିବ, ଭାଇ ଛିଡ଼ା ହେଇଥିବ, ସବୁ ଛିଡ଼ା ହେଇଥିବେ, କିନ୍ତୁ କେହି କାହା କର୍ମରୁ ନେଇପାରିବେନି। ସେଇଠି ପଚାରିବେ, ସେଇଠି ପଚାରିବେ ଭାଇ ହେଉଛି, ଆଉ ସିଏ କହିବ, କହିବେ, ତମେ ତ କାହାଣୀ ତ ଜାଣିଥିବ, ଗୋଟେ କି କହିଥିଲେ କି ଆଉ ସିଏ ସବୁବେଳେ ମାରିକି ଆଣୁଥିବ, ଆଣି ତା ଘରକୁ ଦଉଥିବ। ତା ଘରବାଲାକୁ ପଚାରି ଦିନେ, ମୁଁ ଯେଉଁ ମାରିକି ଆଣୁଛି ହେଉଛି, ତା ପାଇଁ କିଏ ଦାୟୀ ହେବ କି? ସେ କହିବ, ନା, ମୁଁ ବି ଦାୟୀ ହେମିନି। ସେଭଳିଆ ପରିସ୍ଥିତି ତମର ବି ପଡ଼ିବ। ଯିଏ ଜାଣିଛ, ଏବେଠୁ ରାଜି ହେଇଯାଅ, କାହିଁକି ନା ମଲା ବେଳେ ତମେ ବି ଜାଣିଛ, ମଣିଷ ମରିଗଲେ କୁହନ୍ତି ସମସ୍ତେ କ'ଣ ଗୋଟେ କି ରାମ ନାମ ସତ୍ୟ, ହରି ନାମ ସତ୍ୟ। କାହିଁକି ନା ସେ ବଞ୍ଚିଥିଲା ବେଳେ ସେଇଟା ଜପେନି। ମରିଗଲା ପରେ ଯେତେବେଳେ ଚାରି କାନ୍ଧରେ ସେ ନେଇକି ଯାଆନ୍ତି ତାକୁ, ଲୋକ ସମସ୍ତେ କୁହନ୍ତି ରାମ ନାମ ସତ୍ୟ, ହରି ନାମ ସତ୍ୟ। ତାକୁ କୁହନ୍ତିନି, ମଣିଷମାନେ ଯେଉଁମାନେ ବଞ୍ଚିଥିଲେ ସେମାନଙ୍କୁ କୁହନ୍ତି। ସେମାନେ ଜାଣିବେ କି ସେ ବଞ୍ଚିଥିଲା ସମୟରେ ସେଟାକୁ ନେଇପାରିଲାନି, ସେ ଜାଣିନି, କିନ୍ତୁ ତୁମକୁ ଆମେ ଶୁଣେଇ ଦେଉଛୁ, ତମେ କୁହ। ତ ଏବେ ବି ସମୟ ଅଛି, ଭଗବାନଙ୍କୁ ଡାକ, କାହିଁକିନା ସଂସାର ମାନେ ଆଉ ସେଭଳିଆ ପରିସ୍ଥିତିରେ ନାହିଁ। ଆଗରୁ ଥିଲା, ବାପା ମା ଛୁଆକୁ କହୁଥିଲେ କି ଭକ୍ତି କର, ଭଗବାନଙ୍କୁ ଡାକ। ବର୍ତ୍ତମାନ ଗୋଟେ କଥା କ'ଣ, ସମସ୍ତ ମାଇଣ୍ଡରେ ପଇସା, ପଇସା, ପଇସା। ମାନେ ପଇସାଟା ଆକ୍ଚୁଆଲି ଭଗବାନ ମାୟାର ଜାଲ ବିଛେଇଛନ୍ତି। ତା ଭିତରେ ଯିଏ ପଶିଗଲା, ସେ ଫସିଗଲା। ଆଉ ଯିଏ ବାହାରି ଆଇଲା ଭଗବାନଙ୍କୁ ଧରିକି, ତାକୁ ସମସ୍ତେ କହିବେ ବୋକା, ଆଳୁଆ, ଏତେ ଜୀବନରେ କିଛି କରିପାରିବନି, ଭଗବାନ ଭଗବାନ ହେଇକି ମରିଗଲା, ଇଏ କଲା, ସିଏ କଲା। କିନ୍ତୁ ସେଇ ଦୁନିଆରେ ସବୁଠୁ ବଡ଼ ଚାଲାକ ମନେ ରଖିଥା, ଆଉ କେହି ବି ଚାଲାକ ନୁହେଁ। ତାଠୁ ବଡ଼ ଚାଲାକ ଦୁନିଆରେ କେହି ନାହାନ୍ତି। ସିଏ ତମ ଆଖି ଆଗରେ ବୋକା ବୋକା, ତମେ ଜାଣିଛ, ସମସ୍ତେ ଦୁନିଆ ସାରା ବୋକା କହିବେ, କିନ୍ତୁ ଭଗବାନ ଦେଖିକି ତମକୁ ହସୁଥିବେ, ତାକୁ ଦେଖି ତାଳି ମାରୁଥିବେ। ହେଲା, ତ ଏବେ ବି ସମୟ ଅଛି, ଭଗବାନଙ୍କୁ ମାନ। ଭଗବାନଙ୍କୁ ଯଦି ନ ମାନିବ, ତମେ ଜୀବନରେ କିଛି କରିପାରିବନି। ସବୁ ପଇସା ପତ୍ର ସବୁ ଉଜାଡ଼ି ଦେବେ, ସେଇ ମାୟା ଭିତରେ ପଶିକି ରହିଯିବ, ଜାଲ ଭିତରେ ଛନ୍ଦି ହେଉଥିବ ସବୁବେଳେ। ତ ଦିନ ରାତି ଖଟିବ, ପଇସା ତମ କତିରେ ଥିବ, ଚିନ୍ତା କରିବା ପାଇଁ ତମ କତିରେ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ମୋ ଘର, ମୋ ଆଜି ଇଏମ୍ଆଇ, କାଲି ଛୁଆ ଟିଉସନ୍ ଯିବ, ହେ ସ୍ତ୍ରୀର ଏଟା ଦରକାର, ହେ ବାପାର ଏଟା ଦରକାର, ହେ ସେଠି ଲୋନ୍ ପାଇଁ ପଇସା ଦରକାର, ହେ ସେଟା ହେଉଛି ଆଜି ଖରାପ ହେଇଗଲା ଗାଡ଼ି, ଏଟା ଦରକାର। ତ ଭଗବାନ ତାରି ଭିତରେ ଫସେଇ ଦେବେ। ଭଗବାନଙ୍କୁ ଗୋଟେ ସମୟ ଡାକିବା ପାଇଁ ତମକୁ ଟାଇମ୍ ଦେବେନି। ଆଉ ହଁ, ମନେ ରଖିଥା, ମଲା ବେଳେ ସମସ୍ତେ କୁହନ୍ତି ଥରେ ଯଦି ରାମ ନାମ ନେଇଯାଆନ୍ତି ତ ଜୀବନରୁ ମୁକ୍ତି ହେଇଯାଏ। ତ ସେଟା ପଶିବ କେତେବେଳେ? ଯଦି ତମେ ଜୀବନ ସାରା ଯଦି ରାମ ନାମ କି କୃଷ୍ଣ ନାମ, ରାଧା ନାମ, ଯାହା ନାମ ବି ଜପ, ସେଟା ଯଦି ଜୀବନ ସାରା ଯଦି ଜପିଥିବ, ତାହେଲେ ମଲା ବେଳେ ସେ ସମୟ ହେବ। କାହିଁକିନା ମରିଗଲା ବେଳେ ଗୋଟେ ମଣିଷ ଭିତରେ ବଞ୍ଚିଥିବା ସମୟରେ ଯେତିକି ତା କଥା ଚିନ୍ତା ହୁଏନି, ମରିଗଲା ପରେ ସେତିକି ସେତିକି, ମାନେ ତାଠୁ ତିନି ଡବଲ ତା ମୁଣ୍ଡରେ ଚିନ୍ତା ହେବ, ମୋ ଘର, ମୋ ସ୍ତ୍ରୀ, ମୋ ଛୁଆ ପିଲା, ସବୁ କିଛି। ତ ସେଇ ନାଁଟା ପଶିବ ବୋଲି ଏବେଠୁ ଯଦି ଜପିଥିବ, ତ ମଲା ବେଳେ ସେ ନାଁଟା ତମ ହେଉଛି ପାଟିରେ ପଶିବ। ଆଉ ହଁ, ଯଦି କଣ୍ଟେଣ୍ଟ ଯଦି ଭଲ ଲାଗେ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ହେଲା, ମୋର କିଛି ଦରକାର ନାହିଁ, କେବଳ ଲୋକଙ୍କ କତିରେ ପହଞ୍ଚିବା ଦରକାର, ସମସ୍ତେ ଖୁସିରେ ରହିବା ଦରକାର ଆଉ ଭଗବାନଙ୍କୁ ଭକ୍ତି କରିବା ଦରକାର। ଜୟ ଶ୍ରୀରାମ। ନେରା।